ଜଣେ ଓଡ଼ିଶାରୁ ଯଦି ଭିଡ଼ିଓ ବନେଇକି ଯଦି ମାସକୁ 50-60 ହଜାର ଇନକମ୍ କରିପାରୁଛି, ଆମେ କ'ଣ ପାଇଁ କରିପାରିବା? ୟୁଟ୍ୟୁବର ମାନେ ଯଦି ଏତେ ବଡ଼ ବଡ଼ ୟୁଟ୍ୟୁବର ହେଉଛନ୍ତି, ଆମେ ଓଡ଼ିଶାରେ କ'ଣ ପାଇଁ ଗୋଟେ ଗୋଟେ ୟୁଟ୍ୟୁବର ହେବାନି? ଆମେ ବି ତ ଗୋଟେ ମଣିଷ ନା, ସେମାନେ ବି ତ ଆମ ଭଳିଆ ମାନେ ମେହନତ କରୁଛନ୍ତି, ଆମେ ବି କ'ଣ ପାଇଁ ଗୋଟେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବାନି? ଭାଇଙ୍କ ଲକ୍ଷ୍ୟ ହେଉଛି ଆମର ଓଡ଼ିଶାରେ ସମସ୍ତଙ୍କୁ ଗୋଟେ ଗୋଟେ କ୍ରିଏଟର କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ଭିଡ଼ିଓ। ଆଜି କିଛି ବ୍ଲଗ୍ ରିଲେଟେଡ଼୍ ଭିଡ଼ିଓ କିଛି ନାହିଁ, ଆପଣମାନଙ୍କୁ ଆଜି ଟିକିଏ ମୋଟିଭେସନ୍ ମିଳିବ। ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମୋଟିଭେସନ୍ ମିଳିବ ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ମାଇ ସେଲ୍ଫ ଲିକୁନ୍ ଫ୍ରମ୍ କନ୍ଧମାଳ ଡିଷ୍ଟ୍ରିକ୍ଟ। ଫ୍ରେଣ୍ଡସ୍, ଆଜି ଆମେ ଏମିତି ଜଣଙ୍କ ବିଷୟରେ କଥା ହେବା, ପୁରା ଆପଣମାନେ ଜାଣିଥିବେ ଓଡ଼ିଶାର ଫେମସ୍ ୟୁଟ୍ୟୁବର ୱାଇସ୍ ଦିଲ୍ଲୀଙ୍କ ଭାଇଙ୍କ ବିଷୟରେ। ଫ୍ରେଣ୍ଡସ୍, ମୁଁ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଭିଡ଼ିଓ ଯେତେବେଳେ ତାଙ୍କର ଭିଡ଼ିଓ ଦେଖିଲି ଫ୍ରେଣ୍ଡସ୍, ତାଙ୍କର ଡ୍ୟାନ୍ସ ଭିଡ଼ିଓ ମାନେ ମୁଁ ତାଙ୍କର ଡ୍ୟାନ୍ସ ଭିଡ଼ିଓ ହିଁ ପ୍ରାୟ ଦେଖୁଥିଲି। ମୁଁ ମାନେ ଫ୍ରେଣ୍ଡସ୍, ବର୍ଷେ ହେଲାଣି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଥିଲି, କିନ୍ତୁ ମୁଁ ମାନେ ହିନ୍ଦୀ ୟୁଟ୍ୟୁବର୍ମାନଙ୍କୁ ମୁଁ ଫଲୋ କରୁଥିଲି ଯେତେବେଳେ ଶିଖୁଥିଲି। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମନୋଜ ଦେଙ୍କୁ ତ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ, ମନୋଜ ଦେ ୟୁଟ୍ୟୁବର୍, ଟେକ୍ ୟୁଟ୍ୟୁବର୍, ଇଣ୍ଡିଆର ଟେକ୍ ୟୁଟ୍ୟୁବର୍ମାନଙ୍କ ଭିତରୁ ମଧ୍ୟରୁ ଜଣେ ହେଲା, ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍। ତାଙ୍କ ଯେଉଁ ଷ୍ଟ୍ରଗଲ୍ ଭରା କାହାଣୀ ପୁରା ଏକଦମ ପୁରା ନିଆରା, ଆପଣମାନଙ୍କୁ କିଛି ନା କିଛି ମୋଟିଭେସନ୍ ମିଳିବ ଆପଣଙ୍କୁ ଫ୍ରେଣ୍ଡସ୍। ଏଇଟା ଏଇ ଭିଡ଼ିଓ ବ୍ଲଗ୍ଟା କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଟିକିଏ ମୋଟିଭେସନ୍ ମିଳିବ, ଆପଣମାନଙ୍କର ଏ ଯେଉଁ ଡାଉଟ୍ ଆଜି ପୁରା କ୍ଲିଅର୍ ହେବ ଫ୍ରେଣ୍ଡସ୍, ଆପଣମାନେ କିଛି ବି ଶିଖିପାରିବେ ଏଇ ଭିଡ଼ିଓରେ। ଆଜି ଆମେ ସେଇ ବିଷୟରେ କଥା ହେବା, ଚାଲନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓଟି ଷ୍ଟାର୍ଟ କରିବା, ମୋଟିଭେସନ୍ ମିଳିବ ଫ୍ରେଣ୍ଡସ୍। ଆଜି ଆମେ କଥା ହେବା ଆମ ଓଡ଼ିଶାର ଫେମସ୍ ୟୁଟ୍ୟୁବର ୱାଇସ୍ ଦିଲ୍ଲୀଙ୍କ ଭାଇଙ୍କ ବିଷୟରେ। ଫ୍ରେଣ୍ଡ, ବରହମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ, ୱାଇସ୍ ଦିଲ୍ଲୀ ଭାଇ। ଫ୍ରେଣ୍ଡସ୍, ମୁଁ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷେ ହେଲାଣି ଖୋଲିଛି, ହେଲେ ଏ ଭାଇଙ୍କୁ ମୁଁ ଜାଣିଲି ଯେତେବେଳେ ତାଙ୍କର ଡ୍ୟାନ୍ସ ଚ୍ୟାନେଲ୍ ଗୋଟେ ଅଛି, ଡ୍ୟାନ୍ସର ୱାଇସ୍ ଦିଲ୍ଲୀପ, ତାଙ୍କର ଯେତେବେଳେ ମୁଁ ଡ୍ୟାନ୍ସ ଚ୍ୟାନେଲ୍ ଦେଖୁଥିଲି ମୋତେ ବହୁତ ଭଲ ଲାଗୁଥିଲା। ଆଉ ମୁଁ ମାନେ ହିନ୍ଦୀ ୟୁଟ୍ୟୁବର୍ମାନଙ୍କୁ ଫଲୋ କରୁଥିଲି, ମାନେ ଶିଖୁଥିଲି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ ହେବ ମୁଁ ଶିଖୁଥିଲି, ଯେତେବେଳେ ଓଡ଼ିଆରେ କିଏ ଏତେ ୟୁଟ୍ୟୁବ୍ ଟିପ୍ସ ଦେଉନଥିଲେ। ଯେତେବେଳେ ଭାଇଙ୍କୁ ମୁଁ ଫଲୋ କରୁଥିଲି, ତାଙ୍କ ଡ୍ୟାନ୍ସ ରିଲେଟେଡ଼୍ ଭିଡ଼ିଓ ମୋତେ ବହୁତ ଭଲ ଲାଗୁଥିଲା। ଆଉ ଭାଇ ଯେତେବେଳେ ତାଙ୍କର ମୁଁ ସଡ଼ନ୍ଲି ଡି ନ୍ୟୁଜ୍ରେ ନା କ'ଣ ଗୋଟେ ଏମିତି ୟୁଟ୍ୟୁବ୍ ବିଷୟରେ ଲେଖା ହେଇଥିଲା, ଯେଉଁ ମାନେ ମୋତେ ସେଇ ଭିଡ଼ିଓଟା ବହୁତ ମାନେ ମୁଁ ବହୁତ ଇନସ୍ପାୟର୍ ହେଇଛି ସେଇ ଭିଡ଼ିଓରୁ। ଯଦି ଜଣେ ଓଡ଼ିଶାରୁ ଯଦି ଭିଡ଼ିଓ ବନେଇକି ଯଦି ମାସକୁ 50-60 ହଜାର ଇନକମ୍ କରିପାରୁଛି, ଆମେ କ'ଣ ପାଇଁ କରିପାରିବାନି? ହେଲା, ଯେହେତୁ ମୁଁ ଦେଖିଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସେଇ ଯେଉଁ କହିଛନ୍ତି ଗୋଟେ ଭିଡ଼ିଓରେ, ମୁଁ ତାଙ୍କୁ ଦେଖିକି ସେଇଟା ମୁଁ ଇନସ୍ପାୟର୍ ହେଇକି ମୋତେ ମାନେ ବହୁତ ଭଲ ଲାଗିଥିଲା। ଆଉ ମୁଁ ସେବେଠୁ ପୁରା ତାଙ୍କୁ ଫଲୋ କରିଚାଲିଛି। ଆଉ ତାଙ୍କେ ଏବେ ୟୁଟ୍ୟୁବ୍ ଷ୍ଟାର୍ ଦିଲୀପ, ସେବେ ସେଇ ଚ୍ୟାନେଲ୍ରେ ଫ୍ରେଣ୍ଡସ୍ ଏବେ ୟୁଟ୍ୟୁବ୍ ଟିପ୍ସ ଦିଅନ୍ତି, ସେଇଠି ଆପଣମାନେ ଯାଆନ୍ତୁ ଆଉ ତାଙ୍କ ଚ୍ୟାନେଲ୍କୁ ଫାଷ୍ଟ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ, ଆପଣମାନେ ଗୋଟେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର୍ ହେଇପାରିବେ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଏଥିପାଇଁ କହୁଛି, ମାନେ ଜବ୍ ମିଳୁନି, ଆପଣମାନେ ବି ଟ୍ୟାଲେଣ୍ଟଟାକୁ ବୁଷ୍ଟ କରିପାରିବେ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ମାସକୁ 40-50 ହଜାର ଟଙ୍କା ବି ଇନକମ୍ କରିପାରିବେ ଫ୍ରେଣ୍ଡସ୍। ଏତିକି ତ ମୁଁ କହିଦେଲି, ଆପଣମାନଙ୍କ ଡାଉଟ୍ ଏଇଟା ତ ଆପଣ ମୁଁ କହିଦେଲି ସିନା, ଆପଣମାନେ ଯାଇ ଖୋଲିଦେବେ। ହେଲେ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ ମାଇଣ୍ଡରୁ ପୁରା କ୍ଲିଅର୍ ହେବା ଦରକାର ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ କ'ଣ ପାଇଁ ଆସିଛି। ଏବେ ଜବ୍ ବି ମାନେ ଅଦର ପ୍ଲାଟଫର୍ମରେ ବି କାମ କରିପାରେ, ଜବ୍ କରନ୍ତୁ ମାନେ ବିଜନେସ୍ କରନ୍ତୁ, ଏଇଟା ବି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ କ'ଣ ପାଇଁ ଆସିଛି। ଫାଷ୍ଟ ମାଇଣ୍ଡ କ୍ଲିଅର୍ ହୁଅ, ମୁଁ ୟୁଟ୍ୟୁବ୍କୁ ଆସିବି କ'ଣ ପାଇଁ? କ୍ଲିଅର୍ ହେଇଗଲା ଯେ ମୁଁ ୟୁଟ୍ୟୁବ୍କୁ ଆସିବି, ମୋର କ୍ୟାରିଅର୍ ଏଇଠି ତିଆରି କରିବି କ'ଣ, ଏଇଟା କ'ଣ ଆପଣଙ୍କ ମାଇଣ୍ଡରେ ପୁରା କ୍ଲିଅର୍ ହେଲା? ଫାଷ୍ଟ ଫ୍ରେଣ୍ଡସ୍, ଭାଇ ଯେଉଁ ଭାଇଙ୍କୁ ପୁରା ଫଲୋ କର, ଭାଇ କ'ଣ କହୁଛନ୍ତି ତାଙ୍କ କଥାକୁ ପୁରା ଧ୍ୟାନର ସହିତ ପୁରା ଦେଖ, ଭିଡ଼ିଓ ଦେଖ ତାଙ୍କେ କ'ଣ କହୁଛନ୍ତି। ଫାଷ୍ଟ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ଜାଣିବା ଦରକାର ଯେ ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ଏବେ ସିନା ମୁଁ କହିଦେଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଲକ୍ଷ ଲକ୍ଷ ଇନକମ୍ କର, ସେମିତି ନାହିଁ ଫ୍ରେଣ୍ଡସ୍। ଆପଣମାନେ ଆଗ ଆପଣ ଭିତରେ, ମୋ ଭିତରେ କ'ଣ କ୍ୱାଲିଟି ଅଛି, ମୋ ଭିତରେ କ'ଣ କ୍ରିଏଟିଭିଟି ଅଛି, ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ସେଇଟାକୁ ଫାଷ୍ଟ ଜାଣିବା ଦରକାର, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଆପଣମାନେ ସହଜ ହେବ। ଏବେ ମୁଁ କହିଦେଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଏମିତି ପଇସା ମିଳିବ, ଏମିତି ନାହିଁ।
ଏବେ ଆକୁ ତାକୁ ଦେଖିକି ଆସିଲେ ହେବନି ଫ୍ରେଣ୍ଡସ୍, ମୋ ଭିତରେ କ'ଣ ତୁମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ସେଇଟା ଆପଣଙ୍କୁ ଫାଷ୍ଟ ଜାଣିବାକୁ ପଡ଼ିବ। ଏବେ ଜଣେ କମେଡ଼ି କରୁଛି, ସେ କମେଡ଼ିରେ ପୁରା ମାହିର ଅଛି, ଆଉ ଜଣେ ସିଙ୍ଗର, ଆଉ ଜଣେ ଏଜୁକେସନ୍ ମାନେ ଟିଚର ଅଛି, ସିଏ ମାନେ ଏକ୍ସପର୍ଟ ସେଇଠି ଟିଚିଂ ଷ୍ଟାଇଲ ମାନେ ସେଇଠି ସିଏ ବଢ଼ିଆରେ ମାନେ ଟିଚିଂ କରିପାରିବ। ସେଇ ଭିତରୁ ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ମାନେ ଆର୍ଟ ହଉ କି ଡ୍ୟାନ୍ସ ହଉ କି କମେଡ଼ି ହଉ କି କୁକିଂ ହଉ, ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ସେଇଟାକୁ ଫାଷ୍ଟ ଜାଣିବା ଦରକାର। ତାପରେ ଭାଇଙ୍କୁ ମୁଁ ହିନ୍ଦୀ ୟୁଟ୍ୟୁବର ମାନଙ୍କୁ ଫଲୋ କରୁଥିଲି, ହେଲେ କ'ଣ ହବ, ଭାଇଙ୍କୁ ଯେତେବେଳେ ଫଲୋ କଲି, ଯେହେତୁ ଜାଣିଲି ଆମର ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମେ ଭାଇଙ୍କୁ ଯାଇକି ମାନେ ଦେଖା ବି କରିପାରିବା, ହେଲା, ଯେତେବେଳେ କ'ଣ ଆମର ପ୍ରୋବ୍ଲେମ୍ ହବ ଆମେ ଭାଇଙ୍କୁ ବି ମାନେ ହେଲ୍ପ ବି କରିପାରିବା। ଆଉ ହିନ୍ଦୀ ୟୁଟ୍ୟୁବର ମାନଙ୍କୁ ଫଲୋ କରେ କିଏ ମାନେ ଆମେ ସେତିକି କମେଣ୍ଟ ଦେଲେ ବି ମାନେ ରିପ୍ଲାଏ ଦେବେନି, ଦେବେ କିନ୍ତୁ ତାଙ୍କ ପାଖକୁ ପହଞ୍ଚିବାକୁ ହେଲେ ଆମକୁ ମାନେ ବହୁତ ଟାଇମ୍ ଲାଗିଯିବ, ମାନେ ପହଞ୍ଚି ବି ପାରିବାନି। ଏଇ ଭାଇଙ୍କୁ ଜଡ଼ିତ ହୋଇକି ରହିଲେ ଏ ଭାଇମାନେ ଯାହା ବି ହେଲ୍ପ କରିପାରିବେ, ସେଥିପାଇଁ ତାଙ୍କ ଚ୍ୟାନେଲକୁ ପୁରା ଭିଜିଟ୍ କର। ଆଉ ମୁଁ ଏବେ ଯେଉଁ କଥାଟା କହିଲି ଆପଣଙ୍କୁ, ଫାଷ୍ଟ ଆପଣଙ୍କୁ ମାଇଣ୍ଡରୁ ପୁରା କ୍ଲିୟର ହୁଅ ୟୁଟ୍ୟୁବ୍ ଚ୍ୟାନେଲ କ'ଣ ପାଇଁ ଓପେନ୍ କରିବି, ତାପରେ କ୍ୟାରିୟର ତିଆରି କରିବ, ତାପରେ ଫାଷ୍ଟ ହେଉଛି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟଟା ଫାଷ୍ଟ ଜାଣିଦେଲେ ଫ୍ରେଣ୍ଡସ୍ ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ଆଉ ଏବେ ଏବେ ମୋ ବିଷୟରେ, ମୋର ଏଇଟା ହେଉଛି ଫ୍ରେଣ୍ଡସ୍, ମୋର ଏଇଟା ଲାଇଫ୍ ଷ୍ଟାଇଲ୍କୁ ନେଇକି ଏଇ ଚ୍ୟାନେଲଟା ଲିକୁନ୍ ବ୍ଲଗ୍ସ, ମୋର ମେନ୍ ଚ୍ୟାନେଲଟା ଅଛି ଫ୍ରେଣ୍ଡସ୍ ଟେକ୍ନିକାଲ ଲିକୁନ୍, ସେଇଠି ମୁଁ ଫ୍ରେଣ୍ଡସ୍ କ'ଣ ଭିଡ଼ିଓ ତିଆରି କରିବି, ମୋର କାଟେଗୋରି ହେଉଛି ଫ୍ରେଣ୍ଡସ୍ ସାଇନ୍ସ ପ୍ରୋଜେକ୍ଟ, ଆଉ ଆମର ହୋମ୍ ମେଡ୍ ଇଲେକ୍ଟ୍ରୋନିକ୍ସ ମାନେ ସାଇନ୍ସ ଏକ୍ସପେରିମେଣ୍ଟ, ଏଇ ମାନେ ଗେଜେଟ୍ ଇଲେକ୍ଟ୍ରୋନିକ୍ସ ଉପରେ ମୁଁ ସେଇଠି ଭିଡ଼ିଓ ବନାଉଛି, କାହିଁକି ମୋତେ ସେଇଟା ଫ୍ରେଣ୍ଡସ୍ କରିବାକୁ ମାନେ ଭଲ ଲାଗୁଛି। ଆପଣମାନେ ବି ସେମିତି ଗୋଟେ ନିଶ୍ ଚୁଜ୍ କରନ୍ତୁ ଯେ ଆପଣଙ୍କ ଭିତରେ କ'ଣ କ୍ୱାଲିଟି ଅଛି। ଯଦି ଆପଣମାନେ ଝିଅ ପିଲାମାନେ ଫାଷ୍ଟ କରି କହୁଛି, ଯଦି କୁକିଂ ଯଦି ଜାଣିଛନ୍ତି କୁକିଂ ବି କରିପାରିବେ, ଆଉ ଏଜୁକେସନ୍ ଯଦି ଆପଣମାନେ ଟ୍ୟାଲେଣ୍ଟ ସେଇଟା ବି ଭିଡ଼ିଓ ଦେଖେଇ ବି ଇଏ କରିପାରିବେ। ସେଥିପାଇଁ ଭାଇଙ୍କ କହିବା ଅନୁସାରେ ଭାଇଙ୍କୁ ପୁରା ଫଲୋ କର, ଆଉ ତାଙ୍କଠୁ ପୁରା ଶିଖ। ଯଦି ହିନ୍ଦୀ ୟୁଟ୍ୟୁବର ମାନେ ଯଦି ଏତେ ବଡ଼ ବଡ଼ ୟୁଟ୍ୟୁବର ହେଉଛନ୍ତି, ଆମେ ଓଡ଼ିଶାରେ କ'ଣ ପାଇଁ ଗୋଟେ ଗୋଟେ ୟୁଟ୍ୟୁବର ହେବାନି, ଆମେ ବି ତ ଗୋଟେ ମଣିଷ ନା, ସେମାନେ ବି ତ ଆମ ଭଳିଆ ମାନେ ମେହନତ କରୁଛନ୍ତି, ଆମେ ବି କ'ଣ ପାଇଁ ଗୋଟେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହୋଇପାରିବାନି। ଭାଇଙ୍କ ଲକ୍ଷ୍ୟ ହେଉଛି ଆମର ଓଡ଼ିଶାରେ ସମସ୍ତଙ୍କୁ ଗୋଟେ ଗୋଟେ କ୍ରିଏଟର୍ କରିକି ଦେଖେଇବେ ଭାଇ, ସେଇଟା ଭାଇଙ୍କୁ ଯାଇକି ପୁରା ଫଲୋ କର। ତାଙ୍କର ଚାରିଟା ନା ଛଅଟା ଚ୍ୟାନେଲ୍ ଅଛି, ଏବେ ୟୁଟ୍ୟୁବ୍ ଟିପ୍ସ ଯେଉଁଟା ଦେଉଛନ୍ତି ତାର ମୁଁ ଲେଖିକି ରଖିଛି, ୟୁଟ୍ୟୁବ୍ ଷ୍ଟାର୍ ଦିଲୀପ, ଆଉ ୱାଇସ୍ ଦିଲୀପ, ଆଉ ଡ୍ୟାନ୍ସ ଡ୍ୟାନ୍ସର ଦିଲୀପ, ଆଉ ୟଙ୍ଗ ଷ୍ଟାର୍ ଦିଲୀପ, ଆଉ ତାଙ୍କର ଡି ନ୍ୟୁଜ୍ ନା କ'ଣ ଅଛି, ତାଙ୍କୁ ଯାଇକି ଦେଖ। ଆଉ ଭାଇ ସହିତ ପୁରା ଜଡ଼ିତ ହୋଇକି ରୁହ, ତାଙ୍କୁ କ'ଣ କ'ଣ କହୁଛନ୍ତି ତାଙ୍କୁ ପୁରା ପୁରା ଫଲୋ କର, ଆଉ ଆପଣମାନେ ବି ଗୋଟେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହୋଇପାରିବେ। ଏଇଟା ଫ୍ରେଣ୍ଡସ୍ ଏ ୟୁଟ୍ୟୁବ୍ ଜବ୍ଟା ହେଉଛି କ'ଣ ଫ୍ରେଣ୍ଡସ୍, ଏଇଟା ଆପଣ ନିଜ ଘରେ କରିବେ, ଏଇଟା ଆପଣ ନିଜ ଘରେ କରିବେ, କାହା ଅଣ୍ଡରରେ ଖଟିବେନି, ନିଜ ସ୍ୱାଧୀନରେ ଏଇଟା ଆପଣ ନିଜେ ମାନେ ଆପଣ ଟ୍ୟାଲେଣ୍ଟଟାକୁ ଦେଖିକି ଆପଣ ପୁରା ମାହିର ହୋଇପାରିବେ। ଆଉ ଯାଆନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଚ୍ୟାନେଲ୍ ଖୋଲନ୍ତୁ, ଆପଣଙ୍କ କାଟେଗୋରି ପୁରା ଚୁଜ୍ କରନ୍ତୁ, ମୁଁ ତ ଏତିକି କହି। ଏଇ ଭିଡ଼ିଓ ଯଦି ୱାଇସ୍ ଦିଲ୍ଲୀ ଭାଇ ଯଦି ଦେଖୁଥିବେ, କମେଣ୍ଟ ସେକ୍ସନ୍ରେ ଗୋଟେ କମେଣ୍ଟ କରିଦିଅନ୍ତୁ ଭାଇ, ମୁଁ ଆପଣଙ୍କ ସହିତ ପୁରା ଜଡ଼ିତ ହୋଇକି ରହିଛି, ରହିବି ଆଗକୁ ମଧ୍ୟ, ମୋର ବି ପୁରା ଲକ୍ଷ୍ୟ ଅଛି, ଆଉ ମୁଁ ଗୋଟେ ସକ୍ସେସଫୁଲ୍ ମାନେ ସକ୍ସେସଫୁଲ୍ ୟୁଟ୍ୟୁବର ହୋଇକି ଆପଣଙ୍କୁ ଦେଖେଇବି, ଆଉ ଆପଣମାନଙ୍କ ପାଖକୁ ଯାଇକି ମୁଁ ଭାଇ ପହଞ୍ଚିବି, ଏତିକି ହେଉଛି ମୁଁ ପ୍ରାର୍ଥନା କରୁଛି। ଫ୍ରେଣ୍ଡସ୍ ଆମେ ବି ଆମ ଓଡ଼ିଶାଟାକୁ ବି ଆମେ ଡେଭଲପ୍ କରିବା ଦରକାର, ଆମ ଭିତରେ କ'ଣ କ୍ରିଏଟିଭିଟି ଅଛି। ଯଦି ହିନ୍ଦୀ ମାନେ ବାହାର ଲୋକ ଯଦି ୟୁଟ୍ୟୁବର ହେଉଛନ୍ତି, ଆମେ କ'ଣ ପାଇଁ ହୋଇପାରିବାନି, ହେଲା। ଏବେ ଇଣ୍ଡିଆରେ ଫ୍ରେଣ୍ଡସ୍ 10 ଲକ୍ଷ 7,50,000 ନା କ'ଣ ଏମିତି ଏବେ ଫୁଲ୍ ଟାଇମ୍ ଜବ୍ କରୁଛନ୍ତି ୟୁଟ୍ୟୁବର ଇଣ୍ଡିଆରେ ଖାସ କରିକି, ହେଲା। ଆପଣମାନେ ବି ଯାଆନ୍ତୁ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଆପଣମାନେ ବି ସକ୍ସେସଫୁଲ୍ ୟୁଟ୍ୟୁବର ହୋଇପାରିବେ। ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଉ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଯଦି ଲାଇକ୍ କରିବେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଫ୍ରେଣ୍ଡସ୍, ଆଉ ଯଦି ଦିଲ୍ଲୀପ ଭାଇ ଥ୍ୟାଙ୍କ ୟୁ ସୋ ମଚ୍ ମୋର ଲାଇଫ୍ଟାକୁ ପୁରା ଚେଞ୍ଜ କରିଥିବାରୁ ଧନ୍ୟବାଦ ଦିଲ୍ଲୀପ ଭାଇ। ଫ୍ରେଣ୍ଡସ୍ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ରେ ଜଣେଇବେ, ଆଉ ଯଦି ଭିଡ଼ିଓଟା ଯଦି ଆପଣଙ୍କଠୁ କିଛି ଶିଖିବାକୁ ମିଳିଛି ତାହେଲେ ଲାଇକ୍ କରିବେ। ଫ୍ରେଣ୍ଡସ୍ ଦେଖା ହେବ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି ଫ୍ରେଣ୍ଡସ୍, ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କସ୍ ଫର୍ ୱାଚିଂ ଗାଇସ୍।